ଆଉ ଏକ ଶିକ୍ଷଣ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ କେତୋଟି ମାଙ୍କଡ଼ ଡେଉଁଛନ୍ତି? ହଁ, ଠିକ୍ ଗଣିଛ। 1, 2, 3, 4, 5। କାହାକୁ ବି ଯଦି ଆମେ ଗଣିବା ପାଇଁ କହୁ, ତେବେ ସେ ସ୍ୱାଭାବିକ ଭାବେ 1, 2, 3, 4 ଇତ୍ୟାଦି ସଂଖ୍ୟା ଗୁଡ଼ିକ ବ୍ୟବହାର କରିଥାଏ। ତେଣୁ ଏହି ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ଏହି ସଂଖ୍ୟା ଗୁଡ଼ିକୁ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକୁ ଗଣନ ସଂଖ୍ୟା ମଧ୍ୟ କହନ୍ତି। ଇଂରାଜୀରେ ଏହି ସଂଖ୍ୟା ଗୁଡ଼ିକୁ ନ୍ୟାଚୁରାଲ ନମ୍ବର୍ସ କହନ୍ତି। ଗଣିତରେ ଏହି ସଂଖ୍ୟା ଗୁଡ଼ିକୁ ଇଂରାଜୀର କ୍ୟାପିଟାଲ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଗଣନ ସଂଖ୍ୟା ଗୁଡ଼ିକ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି ହେଲା 1 ଏବଂ ବୃହତ୍ତମ ସଂଖ୍ୟାଟି ଆମେ କହିପାରିବା ନାହିଁ। ଏହାକୁ ଇନଫିନିଟିଭ୍ ବା ଅସୀମ ବୋଲି କୁହାଯାଏ। ତାହେଲେ ଗଣନ ସଂଖ୍ୟା ଗୁଡ଼ିକ 1ରୁ ଆରମ୍ଭ ହୋଇ 1, 2, 3, 4 ଏହିପରି ଭାବରେ ଅସୀମ ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଏହି ସଂଖ୍ୟା ଗୁଡ଼ିକ ସହିତ ଯଦି ଆମେ ଶୂନକୁ ମିଶାଇ ଦେବା, ତେବେ 0, 1, 2, 3, 4 ଇତ୍ୟାଦି ସଂଖ୍ୟା ଗୁଡ଼ିକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ଏହି ସଂଖ୍ୟା ଗୁଡ଼ିକୁ ଅଖଣ୍ଡ ସଂଖ୍ୟା ମଧ୍ୟ କହିଥାନ୍ତି। ଇଂରାଜୀରେ ଏହି ସଂଖ୍ୟା ଗୁଡ଼ିକୁ ହୋଲ୍ ନମ୍ବର୍ସ କହନ୍ତି। ଗଣିତରେ ଏନ୍ ଷ୍ଟାର ଅକ୍ଷର ଦ୍ୱାରା ସୂଚିତ କରାଯାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି ହେଲା 0 ଏବଂ ବୃହତ୍ତମ ସଂଖ୍ୟା କହିପାରିବା ନାହିଁ। ସମସ୍ତ ଗଣନ ସଂଖ୍ୟା ଅର୍ଥାତ୍ ଧନାତ୍ମକ ସଂଖ୍ୟା ଓ 0 ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ଇଂରାଜୀରେ ଏହି ସଂଖ୍ୟା ଗୁଡ଼ିକୁ ଇଣ୍ଟିଜର୍ସ କହନ୍ତି। ଗଣିତରେ ଏହି ସଂଖ୍ୟା ଗୁଡ଼ିକୁ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏଠାରେ +1, +2, +3, +4 ଇତ୍ୟାଦି ସଂଖ୍ୟା ଗୁଡ଼ିକ ଧନାତ୍ମକ ସଂଖ୍ୟା ଅଟନ୍ତି। -1, -2, -3, -4 ଇତ୍ୟାଦି ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ସଂଖ୍ୟା କହନ୍ତି ଏବଂ 0 ଧନାତ୍ମକ ନୁହେଁ କି ଋଣାତ୍ମକ ମଧ୍ୟ ନୁହେଁ। ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।